एई एबे एबे आसिला वर्तमान बड़ सूचना सबुदिन पाई मागणा ହେଇଯିବ इलेक्ट्रिक बिल। सरकार आरंभ कले नୂଆ ଯୋଜନା। चलନ୍ତୁ ଜାଣିବା संपूर्ण अपडेट। ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇब କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ଡିଟେଲ୍ସ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବେ ସାମ୍ନାକୁ ଆସୁଥିବା ସୂଚନା ଅନୁଯାୟୀ ଏହି ଯୋଜନା ମାଧ୍ୟମରେ ସମସ୍ତ ଲୋକଙ୍କୁ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରଙ୍କଠାରୁ ଅଧିକ ସବସିଡି ମିଳିବ। ଲୋକମାନେ ବର୍ତ୍ତମାନ ମାଗଣାରେ ନିଜ ଛାତ ଉପରେ ବିଦ୍ୟୁତ୍ ଉତ୍ପନ୍ନ କରିପାରିବେ। ଏହି ସୂଚନା କେନ୍ଦ୍ର ନବୀନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ ଆର୍.କେ. ସିଂହ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଥମେ ଲୋକଙ୍କୁ ସୋଲାର ପ୍ୟାନେଲ ଲଗାଇବା ପାଇଁ 40% ସବସିଡି ମିଳିଥିଲା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅନୁଯାୟୀ ସେମାନଙ୍କୁ ବର୍ତ୍ତମାନ 60% ସବସିଡି ମିଳିବ। ବାକି 40% ପରିମାଣ ଲୋକ ଲୋନ୍ ମାଧ୍ୟମରେ ନେଇପାରିବେ। ସରକାର ଚେଷ୍ଟା କରୁଛନ୍ତି ଯେ ଆର୍ଥିକ ଭାବେ ଦୁର୍ବଳ ଲୋକମାନେ ଏହି ଯୋଜନାର ଅଧିକ ଲାଭ ଉଠାଇ ପାରନ୍ତୁ। ସରକାର 1 କୋଟି ଘରର ଛାତ ଉପରେ ଏହି ଯୋଜନା ମାଧ୍ୟମରେ ସୋଲାର ପ୍ୟାନେଲ ଲଗାଇବାର ଲକ୍ଷ୍ୟ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ସବସିଡି ବଢାଇଛନ୍ତି ଏଥିପାଇଁ କାରଣ ଲୋକମାନେ ବିନା ଲୋନରେ ଏହି ଯୋଜନା ଦ୍ୱାରା ନିଜ ଘରେ ସୋଲାର ପ୍ୟାନେଲ ଲଗାଇ ପାରନ୍ତୁ। ଏହାରି ମାଧ୍ୟମରେ ସେହି ଲୋକଙ୍କ ଉପରେ ଖାସ ଧନ ରଖାଯାଇଛି କି ଯାହାର ମାସିକ ବିଦ୍ୟୁତ୍ ବ୍ୟବହାର 300 ୟୁନିଟ୍ରୁ କମ୍। ତଥାପି ଯଦି କୌଣସି ବ୍ୟକ୍ତି ଲୋନ୍ ନେବାକୁ ଚାହାନ୍ତି ତେବେ ତାଙ୍କ ଉପରେ କୌଣସି ଚାପ ପଡ଼ିବ ନାହିଁ। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଯାନ ଗଠନ କରିଛନ୍ତି। ପ୍ରତ୍ୟେକ ରାଜ୍ୟ ପାଇଁ ପୃଥକ ଏସ୍ପିଭି ଗଠନ କରାଯିବ। ସରକାରଙ୍କଠାରୁ ମିଳୁଥିବା 60% ସବସିଡି ବ୍ୟତୀତ ଅବଶିଷ୍ଟ 40% ଏସ୍ପିଭିରୁ ଋଣ ରୂପେ ନିଆଯାଇପାରେ। ଆବଶ୍ୟକତାଠାରୁ ଅଧିକ ହିତାଧିକାରୀଙ୍କ ଛାତ ଉପରେ ଉତ୍ପାଦିତ ବିଦ୍ୟୁତ୍ ଏସ୍ପିଭି ଦ୍ୱାରା କିଣାଯିବ ଏବଂ ଏଥିରୁ ଋଣ ଫେରସ୍ତ କରାଯିବ। ଏହିପରି ଋଣ 10 ବର୍ଷ ମଧ୍ୟରେ ପରିଶୋଧ କରାଯିବ ଏବଂ ଋଣ ପରିଶୋଧ ହେବା ପରେ ସୌର ପ୍ୟାନେଲ ସମ୍ପତ୍ତି ହିତାଧିକାରୀଙ୍କୁ ନାମକୁ ହସ୍ତାନ୍ତର କରାଯିବ। ଗତ ମାସରେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଘୋଷଣା କରିଥିଲେ। ଏହାପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2ରେ ଲୋକସଭାର ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ବଜେଟରେ ଏହି ଯୋଜନା ପ୍ରାୟ 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣରେ କହିଥିଲେ ଯେ ଏହି ଯୋଜନା ମାଧ୍ୟମରେ ଲୋକମାନେ ବାର୍ଷିକ 15,000ରୁ 18,000 ଟଙ୍କା ସଞ୍ଚୟ କରିପାରିବେ। ଦେଶରେ ସୌରଶକ୍ତିରୁ 100 ଗିଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। 2019-20 ଆର୍ଥିକ ବର୍ଷରେ ସୌରଶକ୍ତିରୁ ପ୍ରାୟ 35 ଗିଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଥିଲା। ଚଳିତ ଆର୍ଥିକ ବର୍ଷରେ ଏହି ଉତ୍ପାଦନ 73 ଗିଗାୱାଟରୁ ଅଧିକ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅଧୀନରେ 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରିବା ମଧ୍ୟ ସରକାରଙ୍କ 100 ୱାଟ୍ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିପାରିବ। 1 କୋଟି ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରି ପ୍ରାୟ 20ରୁ 25 ଗିଗାୱାଟ ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ।